ହେଇଟି ଶୁଣୁଛ? कौन कुह? ଆମ ଝିଅ ଏତେ କଳା ଯେ ତା ପାଇଁ ବାହାଘର ଠିକ୍ ହେଇପାରୁନି, କେହି ପୁଅ ରାଜି ହଉନାହାନ୍ତି। ଆଉ ଏବେ ତାର ବୟସ ବି ଗଡ଼ି ଯାଉଛି, କ'ଣ କରିବା? ତମେ ଜାଣିଛ, ମୁଁ କାଲି ତାକୁ ମୋ ସାଙ୍ଗରେ ନେଇକି ମାର୍କେଟ ଯାଇଥିଲି। ଲୋକମାନେ ଦେଖିକି କହୁଛନ୍ତି, ଭାଉଜ ତମର ଗୋଟେ ସାନ ଭଉଣୀ ବି ଅଛି, ଆମକୁ ତ ଆଗରୁ କହିନଥିଲ। अरे तमें जमा व्यस्त हुअनि। आज आम झील को देखापी पुओ घर लोक आसुच्च, କିନ୍ତୁ ତାଙ୍କର ଗୋଟେ ଡିମାଣ୍ଡ ଅଛି। डिमांड हूँ झील घर लोक बड़ लोक होता दरकार। କିନ୍ତୁ ଆମେ ତ ବଡ଼ ଲୋକ ନୁହଁ। तो कौन है से बड़ लोक हबार नाटक करिया। माँ तो गोटे खुशी खबर अच्छी। ତମେ କ'ଣ ପୁଣି ମୁଁ ଗୋରା ହେବା ପାଇଁ କ୍ରିମ ଆଣିଛ? ଦେଖା ଦେଖା କ'ଣ କ୍ରିମ ଆଣିଛ? ଆରେ ନା ନା ଝିଅ, ଆଜି ତତେ ପୁଅ ଘର ଦେଖିବାକୁ ଆସିବି। ତୁ ଯା ଭଲସେ ଆଜି କ୍ରିମ ପାଉଡର ଲଗେଇଦବୁ, ଏମିତି ଟିକେ ଆଜି ଗୋରା ଦେଖାଯିବୁ। ମମି ମୁଁ ତ ଡେଲି ପାଉଡର ଲଗାଉଛି, ତାପରେ ମୁଁ କାଳି ଦେଖାଯାଉଛି। ଚୁପ୍ କର, ଏବେ ଯାଇ ଜଲ୍ଦି ରେଡି ହେଇଯା। ଏଇଠି ଶୁଣୁଛ, ଏତେବେଳେ ଯାଇ ପୁଅ ଘର ଲୋକ ଆସିଲେନି? अरे आसुवे अपेक्षा कर। हाँ हेटी आसिले आसतु आसतु भाईना बसतु बसतु। आउ तुम आसबार किसी असुविधा है तो? ना ना भाई ना किसी असुविधा ना, हम तो हेलिकॉप्टर आसिलु, असुविधा कौन हम? କ'ଣ ହେଲିକପ୍ଟରରେ ଆସିଛ? ଏଇଠି ଶୁଣୁଛ, ହେଲିକପ୍ଟର ଆସନ୍ତି, ଲାଗୁଛି ବହୁତ ବଡ଼ ପିଟି ଅଛି। ଆମକୁ କିଛି ମିଛ କହିବାକୁ ପଡ଼ିବ। आपण हेलिकॉप्टर आसिले तथापि डेरी हो गला। बापा हेलिकॉप्टर कहीं मिता कथा कहत? आम तो बतले आतिले ठिया मो गोला हाथ बिंधुती थब। वो धीरे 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 कह न सब प्लान भंडूरे हो। ଏବେ ଆପଣଙ୍କ ପୁଅ ବସ୍ ବିଷୟରେ କ'ଣ କହୁଥିଲା? ନାଇଁ ସେ କଥା କ'ଣ କି, ହେଲିକପ୍ଟରରେ ଆସୁ ଆସୁ ତଳେ ପୁଅ ବସ୍ ଯାଉଥିବା ଦେଖିଦେଲା ତ, ବସ୍ଟା ତାକୁ ବହୁତ ଛୋଟ ଦେଖାଗଲା, ସେ କଥା କହୁଛି ଆଉ। କୋଉଥିରେ ଆପଣ ମାନେ ଆସିଛନ୍ତି? ପୁଅ ହେଲିକପ୍ଟରରେ ଆସିଛୁ। ହଉ ଠିକ୍ ଅଛି, ତାହେଲେ ହେଲିକପ୍ଟର ଚାବିଟା ଦିଅ। ସେ କଥା କ'ଣ କି, ମୁଁ ତମ ପାଇଁ ଜଳଖିଆ ଆଣିବାକୁ ବଜାରକୁ ଯାଉଥିଲି, ହେଲିକପ୍ଟରଟା ଦେଇଥିଲେ ମୁଁ ସେଇଥିରେ ଯାଇ ଆଣିଥାନ୍ତି ହାରି। ଆଉ ନା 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 ପୁଅ ତୁ ହେଲିକପ୍ଟର ଚଲେଇ ପାରିବୁନୁ। କାଇଁ ତମ ହେଲିକପ୍ଟର କୋଉଠି ଲ୍ୟାଣ୍ଡ କାଇଁ ଦେଖାଯାଉନି ତ? ଏଇଟା ତମ ଘର ସାମ୍ନାରେ ରଖିଥିଲୁ। ड्राइवर बोधे कौटी पार्किंग करने जाइथिबो। तम आड़े कौन हेलिकॉप्टर पार्किंग है? पार्किंग ना ना ना, पार्किंग तो गाड़ी रहे, हेलिकॉप्टर तो लैंडिंग है। ए ब ब ब ब हाँ हाँ से लैंडिंग करे नहीं जाइथिबो। पुआ तुम BMW नहीं BMW? हमर तो कोई BMW नहीं, हमर तो से भंगा ना छड़ा आउ किछि नहीं। से पुणी 100 थर धक्का मेले स्टार्ट होउछ। ए पुआ काई मजाक करछु? चल जाई बाहर खेलू जा, जा जाई बाहर खेलू जा, जा जा। अरे BMW तू भूपा जा देख रे के BMW गाड़ी देखिथिला भाई। साला हराई माइकनिया थरे मिछ कया बुरु मते पचारिया थिला ना नहीं। तमे चुप करो। अच्छा आपण माने जळखियारे कोन नेबे? फास्ट दिए को देखाओ। चुप करो चुप। टिपे टिके अपेक्षा करि पारनु, खाली झियो को देखा को आकुलिया होन्छ नाळुआ सळा। हेटी शाहरुख को हमरा कोल्ड कॉफी पसंद। शाहरुख कोड शाहरुख काई कोडी बाहर अछन त बिते उठाक, हमें एबे तांको पई कोल्ड कॉफी रे व्यवस्था करू। डाक डाक न बिते उठाक। ए नाई नाई भाई आपण भूल भाबुछन, आम पुओ ना हो शाहरुख। आरी ना शाहरुख। अच्छा भौणी कौन क्वालिटी देखी तुम पुओ ना शाहरुख देख? शाहरुख शाहरुख बाल बुए सरे हो। शाहरुख रो को गोटे क्वालिटी आधेर अछि। हां से पुओ टिके हमरा शाहरुख बढिया रोमांस भला करि दे त, सेति पे ता ना शाहरुख देथिलो। कम पुओ जन्म रोमांस करला ना कोन? अबे चुप कर, बहुत देरी हो गलानी। दीपिका को डाक। दीपिका ए मा दीपिका आइसली आडे। कौन दीपिका भीतर रह गले कि? तमरे दीपिका सारे चिन्हा छना भल अच्छी बोधे।
ଦୀପିକା ଆସିଛନ୍ତି ମାନେ ରଣବୀର ବି ଆସିଥିବେ। ଆରେ ନାଇଁ ନାଇଁ ନା, ଦୀପିକା ହଉଛି ଆମ ଝିଅର ନାଁ। ଆଚ୍ଛା, କଣ ଭାବିକି ଆପଣ ଝିଅର ନାଁ ଦୀପିକା ରଖିଥିଲେ? ଦୀପିକାର କୋଉ କ୍ୱାଲିଟି ଏମିତି ତମ ଝିଅ ସାଙ୍ଗରେ ମ୍ୟାଚ୍ କରୁଛି ତମେ ରଖିଥିଲ? କୋଉ ବାଳକୁ ଦୀପିକାର ସରି ହବ ଇଏ? ବାସ୍ ଯୋଉ ଚେହେରା ତାର, ଚେହେରା ହିସାବରେ ଆମେ କାଳିବ ବାବା। ଏ କାଇଁ ତମ ପୁଅ ନାଁ ଯଦି ଶାହରୁଖ ହେଇପାରୁଛି ଆମ ଝିଅ ନାଁ କାହିଁ ଦୀପିକା ହେଇପାରିବନି? ଚୁପ୍। ଆରେ ଧୀରେ ଧୀରେ କୁହ, ତମେ ଭୁଲି ଯାଉଛ ଆମ ପୁଅ ବି ଖନା ଅଛି। ସେ କଥା କଣ କି, ଆମ ଝିଅ ସବୁବେଳେ ଘର କାମ କରେ, ଆଉ ସେଇ ଯୁଗରୁ ଟିକେ କଳା ପଡିଯାଇଛି ଆଉ, ନହେଲେ ଆଉ କିଛି ନାହିଁ। ମମ୍ମି ତୁ ଏଇ କାଲି ଦିଏ ଥାଙ୍ଗିଲେ ମୋର ବାହାଘର କଲିବୁ ବୋଲି ମତେ ଆଣିଛୁ। ମମ୍ମି ଏ ତ ଖନାଟା, ଇଏ କଣ ମତେ ବାହା ହବ? ଆରେ ଝିଅ, ଖନା ହେଲେ କଣ ହେଲା, ଆଙ୍କର ବହୁତ ପଇସା ଅଛି, ହେଲିକପ୍ଟର ଅଛି, ହେଲିକପ୍ଟର, ତୁ ହେଲିକପ୍ଟରରେ ବୁଲିବୁ। ଆଉ ତୁ ବି ଟିକେ କାଳି ଅଛୁ ନା, ସେ କେହି ବାହା ହେବାକୁ ରାଜି ହଉନାହାନ୍ତି। ହଉ ଭାଇନା, ଏବେ କିଛି କାମର କଥା ହବା। କୁହନ୍ତୁ ଆପଣଙ୍କ ଯୌତୁକରେ କଣ ଦରକାର? ଆଉ ଦେଖନ୍ତୁ ଭାଇନା, ଆମେ ଡିମାଣ୍ଡ ନବା ଲୋକଙ୍କୁ ଥିଲା ପରେ ପୁରା, ଆମର କିଛି ବି ଯୌତୁକ ଦରକାର ନାହିଁ। ଯଦି ତମେ କିଛି ତମ ଇଚ୍ଛାରେ ଦବାକୁ ଚାହୁଁଛ ତାହେଲେ ଦେଇପାର। ଭାଇନା ଏମିତିରେ ଆମେ ଯୌତୁକରେ BMW ଦବାକୁ ଭାବୁଥିଲୁ। ଦେଖନ୍ତୁ ଭାଇ, ତମକୁ ଆମେ ଡିମାଣ୍ଡ ଦବାକୁ ମନା କରିଥିଲୁ। ହଉ ଠିକ ଅଛି, ତାହେଲେ ଆମେ ଦବୁନୁ ଆଉ। ଆରେ ଭାଇ, ପୁରା କଥାଟା ଶୁଣ। ମୁଁ କହୁଥିଲି ତମେ ଯାହା ଡିମାଣ୍ଡ ଦବ, ତମେ ତମ ଝିଅର ଭଲ ପାଇଁ ଦବ। ସେଥିରେ ତମ ଝିଅର ଯିବା ଆସିବା ହବ, ସେଥିରେ ଆପଣଙ୍କର ହିଁ ଲାଭ। ନାଇଁ ସାଇ ପଡିଶା ଦେଖିବେ, କହୁନାହାନ୍ତି ଆପଣଙ୍କର ପ୍ରଶଂସା କରିବେନି? କୁହନ୍ତୁ, ଆପଣଙ୍କ ପ୍ରଶଂସା କରିବେ। ତାହେଲେ କୁହନ୍ତୁ, ପୁଅ କାମ କଣ କରେ? ପୁରା ଦିନ ଦେଶୀ ବିଦେଶୀ ଧରିକି ବସେ ଆଉ। ଦେଶୀ ବିଦେଶୀ ମାନେ ତମ ପୁଅ ମଦୁଆଟା? ଆଉ ସେ ମାନେ ସେ ଆମର 10-12ଟା ମଦ ବାଟି ଅଛି ତ, ଆଉ ସେଇଠି ମଦ ବାଟି ଦିନ ସାରା ବସେ ଆଉ। ଆପଣ କଣ କାମ କରନ୍ତି? ଆମର ବା 10-12ଟା ପେଟ୍ରୋଲ ପମ୍ପ ଅଛି, ଆଉ 4-5ଟା ପେଟ୍ରୋଲ ଖଣି ଅଛି, ଫ୍ୟାକ୍ଟ୍ରି ତ ଏତେ ଅଛି ଗଣି ହବନି ଆଉ। ହେଇଠି ଶୁଣୁଛ, ଲାଗୁଛି ବହୁତ ବଡ ପାଟି ଅଛି ଆଉ। ଝିଅ କାଳିକୁ ପଛେ ଏଇଠି ବାହାର କରିଦବା ଆଉ। ଆମ ତରଫରୁ ରାଜି, ଆମ ତରଫରୁ ଝିଅ ଆମକୁ ବହୁତ ପସନ୍ଦ ହେଇ। ଆଉ କଣ, ଆମ ତରଫରୁ ରାଜି। ଆଉ କଣ? କୁଆଡେ ଗଲା ସେ ଭିକାରୀ? ଡାକିଲ ତାକୁ। ଶଳା 2 ବର୍ଷ ହେଲା ମୁଁ ପଇସା ନେଇଛି, କିସ୍ତି ପଇସା ଦବାର ନାହିଁ, ଭିକାରୀ ଶଳା। ଏଠି ଭାଇ ନା କିଏ ଏମାନେ ଆସିକି ତମକୁ ପଇସା ମାଗୁଛନ୍ତି? ଆବେ ଭାଇ, ଇଏ ଭାଇ ପଡୋଶୀ, ଆମ ପଡୋଶୀ ମଦୁଆ। ତା ମଦ ପିଇବା ପାଇଁ ପଳେଇ ଆସନ୍ତି ଆଉ। ଡେଲି ଆସି ଏମିତି ହନ୍ତି, 500 ଟଙ୍କା ଧରେଇ ଦେଲେ ନିଜ ବାଟରେ ପଳାନ୍ତି ଆଉ। ବିଚାରି ବହୁତ ଗରିବ ଲୋକଟା। କୁଆଡେ ଗଲା ସେ ଘର ମାଲିକ? କୁଆଡେ ଗଲା? ଭିକାରୀ ବାବୁ ଆଉ ପଇସାଟା ଦେଲେନି। 2 ବର୍ଷ ହେଲାଣି ରାସନ ନେଇଛ, ଦୋକାନ ବାକି ଦେଇନ 2 ବର୍ଷ ହେଲାଣି। ଚୋରଙ୍କ ଭଳିଆ ଏଇଠି କଣ ଆସି ବଇଛ? ଦେଖା ଦର୍ଶନ ନାହିଁ, ନୁଚି ରହୁଛୁ ଚୋରଙ୍କ ଭଳିଆ। କି ହୋ, କଣ ନାଇଁ କଣ ଯେ କେତେ ଟଙ୍କା ଏମିତି ବାକି ହେଇଛି କି ତମର? ସେ ଯେତେ ଟଙ୍କା ହଉ ମ, ପଇସା ଟଙ୍କାଟା ଦେବାର ନାହିଁ। 11,1111 ଟଙ୍କା ହେଇଛି। ଭାଇନା ଇଏ ବି ମଦୁଆ? ହଁ, ଏ 2 ଜଣ ଯାକ ମଦୁଆ। 2 ଜଣ ଆସି ଏଠିକି ଆସି ଡେଲି ଏମିତି ନାଟକ କରନ୍ତି। ଏଇ ଶଳା ଭିକାରୀ, କାହାକୁ କଣ କହୁଛି ଜାଣିପାରୁଛୁ? ଶଳା କିସ୍ତି ପଇସା ନେଇଛି ଦଉନି, ଆମକୁ କହୁଛି ମଦୁଆ। ଆମେ ଯଦି ଆଗରୁ ଜାଣିଥାନ୍ତୁ ତୁ ଗୋଟେ ବଡ ଭିକାରୀ, ତାହେଲେ ମତେ ଜମା ଦେଇନାହାନ୍ତି ପଇସା, ବାକି ଜମା ଦେଇନାହାନ୍ତି। ଆଉ ତମେ ଠିକ କହୁଛ ଭାଇନା। ମାନେ ତମେ ବଡ ଲୋକ ନୁହଁ, ଭିକାରୀ। ଦେଖନ୍ତୁ ଭାଇନା, ଏକରେ ତମ ଝିଅ ହଉଛି କାଳି, ତାପରେ ତମେ ହଉଛ ଭିକାରୀ, ପୁଣି ଆମ ସାଙ୍ଗରେ ଏବେ ବଡ ଲୋକ ହବାର ଅଭିନୟ କରୁଛ। ଚାଲ ଶଳା, କଣ କି ବେଳାରେ ଆଜି ରାତି 5ଟା ଭିକାରୀଟା ଘରେ ଲୋକ ଆସି ପହଞ୍ଚିଲା। ଚାଲ। ଆରେ ତମକୁ ଏବେ ଆସିବାର ଥିଲା? ଚୁପ୍ ଶଳା ଭିକାରୀ, ଏବେ ଆସିନୁ କି? ଦେ ଆମ ପଇସା ଦେ। ତମ ଯୁଗରୁ ମୋ ଝିଅ ବାହାଘର ହେଇଗଲା, ତମକୁ ପଇସା ଦେବିନି। କଣ କହିଲୁ, ଦବୁନୁ? ବଞ୍ଚା ମତେ ବଞ୍ଚା, ମାରିଦେଲେ। ଛାଡ ସେତିକି ଥାଉ, କେତେ ମାରିବ ବେ ଆଉ, ଛାଡ।